ଆସନ୍ତୁ ଆଜି ଆଲୋଚନା କରିବା ଶାରଦ ଧାନର ଅମଳ ଓ ତା'ର ପରବର୍ତ୍ତୀ ଯତ୍ନ ବିଷୟରେ ଯେଉଁ ଚାଷୀ ଭାଇମାନଙ୍କର ଶତକଡ଼ା ଅଶୀରୁ ପଞ୍ଚାଅଶୀ ଭାଗ ଧାନ ଫସଲ ପାକଳ ହୋଇଗଲାଣି ତାକୁ ଶୀଘ୍ର ଅମଳ କରିଦିଅନ୍ତୁ ଅମଳ ପରେ ଭଲ ଭାବରେ ଶୁଖିଲା ଚଟାଣ ଉପରେ ଖରାରେ ଶୁଖାଇ ଦିଅନ୍ତୁ ଖାଦ୍ୟ ଉପଯୋଗୀ ବା ସାଇତି ରଖିବା ପାଇଁ ଅତି କମ୍ରେ ଶତକଡ଼ା ଚଉଦ ଭାଗ ଆଦ୍ରତା ପର୍ଯ୍ୟନ୍ତ ଧାନ ଗୁଡ଼ିକୁ ଶୁଖାଇବା ଆବଶ୍ୟକ ଉତ୍ପାଦନର ଉନ୍ନତ ମୂଲ୍ୟ ପାଇବା ପାଇଁ ଭଲ ଭାବରେ ଶୁଖାଇ ধি অখাৰে বা কোঠৰীৰে পোক দেখা দেম ফাইড টাবলেট একানিছা তিনিলেট কনাৰে গুড়াই ৰখা ভাল ভাৱে তাৰপিছত ঘোড়াই দিয়ন্তু যে কোঠৰী বা অখাৰ মুহ ভাল ভাৱে বন্দ ৰখ লোক চলপ্ৰচল কৰাৰ জাগে ঔষধ প্ৰয়োগ কৰো যদি গন্ধিপোক বুদা প্ৰতি বৰ্গমিটৰ প্ৰতি যায় ইয়ন্ত্ৰণ এতিয়ি ইথে প্ৰক দশেণ্ট ৰিচি কু দিটৰ পাইৰে মিছাই কিৰ প্ৰশ কেজি মেলেথন ফাইভ ডি গুণ্ড কোনাল পৱন বহু সময়ৰে কি যদি পোক নিিটৰ এহে কোৰি পচা ଅଶୀ ଗ୍ରାମ ଡିନୋଟିଫ୍ୟୁର କୋଡ଼ିଏ ପରସେଣ୍ଟ ଏସ୍ଜି କିମ୍ବା ଷାଠିଏ ଗ୍ରାମ ଫ୍ଲୋନିକାମିଡ଼ ପଚାଶ ପରସେଣ୍ଟ ଡବ୍ଲୁ ଜି ବ୍ୟବହାର କରନ୍ତୁ ଏସବୁରୁ ଯେକୌଣସି କୀଟନାଶକ ସଠିକ୍ ମାତ୍ରାରେ ପ୍ରୟୋଗ କରନ୍ତୁ ଅଧିକ ପ୍ରାଦୁର୍ଭାବ ଥିବା ଅଞ୍ଚଳରେ କୀଟନାଶକ ପ୍ରୟୋଗର ଦଶ ଦିନ ପରେ ଆଉ ଥରେ ସିଞ୍ଚନ କରନ୍ତୁ ଚାଷୀ ଭାଇମାନେ ବିଶେଷ ଭାବ ଧ୍ୟାନ ଦେବେ ଯେ ମାଟିଆ ଗୁଣ୍ଡି ପୋକ ଲାଗିଥିବା ସମୟରେ କୌଣସି ପ୍ରକାର ଜବଖାରଜନ୍ତୁ ସାର ପ୍ରୟୋଗ କରନ୍ତୁ ନାହିଁ ଢିପ ଜମି ମାନଙ୍କରେ ଧାନ ପାକଳ ଅବସ୍ଥାକୁ ଆସିଯାଇଥିଲେ କେଣ୍ଡା କଟା ସମ୍ବାଳୁଆ ଲାଗିବାର ସମ୍ଭାବନା ଥାଏ ଏହାର ଦମନ ପାଇଁ ଏକର ପିଛା ଚାରିଶହ ମିଲିଲିଟର କୁଇନାଲ ଫସ ପଚିଶ ଇସି କିମ୍ବା ପାଞ୍ଚଶହ ମିଲିଲିଟର କ୍ଲୋରୋପାଇରି ଫସ କୋଡ଼ିଏ ଇସି ସକାଳ ସମୟରେ ଫସଲର ମୂଳରେ ପ୍ରୟୋଗ କରିବା ଉଚିତ ସାହାରା ରୋଗ ଦେଖାଗଲେ ଏକର ପ୍ରତି ଚାରିଶହ କିମ୍ବା ଚାରିଶହ ଗ୍ରାମ ଟେବୁକୋନା ଜଲ୍ ପଚିଶ ପରସେଣ୍ଟ ବ୍ୟବହାର କରନ୍ତୁ ଅଧିକ ପ୍ରାଦୁର୍ଭାବ ଥିବା ଅଞ୍ଚଳରେ ସାତ ଦିନ ବ୍ୟବଧାନରେ ପୁଣି ଥରେ ସିଞ୍ଚନ କରନ୍ତୁ ମାଟି ପରୀକ୍ଷା କରି ମାଟିର ଉର୍ବରତା ଅନୁସାରେ ସାର ପ୍ରୟୋଗ କରିବା ବିଧେୟ